ନମସ୍କାର, ଜୟ ଜଗନ୍ନାଥ। ଆର୍ ନ୍ୟୁଜ୍ରେ ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଯିବା ଡିଆଇଜି ଅନୁସୟା ଜେନା ଏବଂ ତାଙ୍କର ମାଗଣା ଡ୍ରାଇଭର ଦିବ୍ୟ ରଞ୍ଜନ ସର୍ଦ୍ଦାର ସିଂଙ୍କ ପାଖକୁ। ପ୍ରଥମେ କାହିଁକି ଯିବା ନା, ଏବେ ଏ ମହାଶୟ ବଞ୍ଚଉଥିବା ଅଫିସର ପୁଣି ପଡ଼ିଛନ୍ତି ବିପଦରେ। ବାଣପୁର ସବଜେଲର ଆସିଷ୍ଟାଣ୍ଟ ଜେଲର କାହ୍ନୁମଲ୍ଲ ଉପରେ ପୁଣି ପାହାଡ଼ ଛିଡ଼ି ପଡ଼ିଛି। ଆସାମୀ ଜଣେ ଫେରାର ହେଇଯାଇଥିବା ବେଳେ, ଆସାମୀ ଯେତେବେଳେ ଜେଲରୁ ଫେରାର ହୁଏ, ଜେଲ ମାନୁଆଲ ଯାହା କହୁଛି, ଆସାମୀ ବିରୋଧରେ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦିଆଯାଏ। ସେ ଏଫଆଇଆର ମଧ୍ୟ ଦିଆଯାଇ ନାହିଁ, କାରଣ ଅନୁସୟା ଜେନା ଅଛନ୍ତି ଏବଂ କାହ୍ନୁମଲ୍ଲଙ୍କର କେହି କିଛି କରିପାରିବେ ନାହିଁ। ଖବର ଯାହା ହେଉନା କାହିଁକି, ଆମେ ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ କାହ୍ନୁ ମଲ୍ଲ ଏବଂ ସେ ଜେଲର ଜେଲ ସୁପରିଟେଣ୍ଡେଣ୍ଟ କାହିଁକି ଏଫଆଇଆର ଦେଲେ ନାହିଁ? ଆସାମୀ ଯେତେବେଳେ ଜେଲରୁ ଫେରାର ହେଲା, କାହିଁକି ଏଫଆଇଆର ଦେଲେ ନାହିଁ? ଏବଂ ଲକ୍ଷ୍ମୀଧର ସାହୁ, ଯିଏକି ଆସାମୀ ଚାର୍ଜରେ ଥିଲେ, ଯେତେବେଳେ ଆସାମୀ କାନ୍ଥ ଡେଇଁ ବାହାରକୁ ଜମ୍ପ କରି ଯାଇଛନ୍ତି, ହୁଇସିଲ ମାରିବାକୁ ମଧ୍ୟ ଭୁଲିଗଲେ କି ଯେତେବେଳେ ଜଣେ ଆସାମୀ ଡେଇଁକିରି ପଳାଉଛି, କାହ୍ନୁମଲ୍ଲ ଆଲାର୍ମ ମଧ୍ୟ ବଜେଇ ନାହାନ୍ତି। ଘଟଣାକୁ ଏଇଦର ଚାପି ଦେବା ପାଇଁ ଚାହୁଁଛନ୍ତି କିମ୍ବା ଘଟଣା ଜାଣି ଶୁଣି ଅଶୋକ ପ୍ରଧାନଙ୍କୁ ଏମାନେ ଛାଡ଼ି ଦଉଥିଲେ କିଛି ଟଙ୍କା ପାଇବା ଲୋଭରେ। କାହିଁକି କିଛି ଦିନ ପୂର୍ବରୁ କାହ୍ନୁମଲ୍ଲ ତାଙ୍କ ପାଖରୁ ଗଞ୍ଜେଇ ଚିଲମ ସିଜ୍ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସେ ଯାହା ନା କାହିଁକି, ଆଜି ଆମେ ଏଇ ସମ୍ବନ୍ଧୀୟ ଏକ ମାମଲା ଦାଖଲ କରିଛୁ ପୁଣି ମାନବାଧିକାର କମିଶନରେ। ବାଣପୁର ଜେଲ ବିରୋଧରେ ବାରମ୍ବାର ମାମଲା ହେଲେ ମଧ୍ୟ ଜେଲ ଡିଜି ଚୁପ୍ ରହୁଛନ୍ତି ଏବଂ ଅନୁସୟା ଜେନା ତାଙ୍କ ଅଫିସରକୁ ବଞ୍ଚେଇବେ, କାରଣ ସେ ବର୍ଦ୍ଦି ପିନ୍ଧିଛନ୍ତି ଅଫିସରକୁ ବଞ୍ଚେଇବା ପାଇଁ, ଡିଆଇଜି ହେବା ପାଇଁ ନୁହଁ କିମ୍ବା ରାଜ୍ୟ ସରକାରଙ୍କର କୌଣସି କର୍ମଚାରୀ ନୁହନ୍ତି। ସିଏ ବର୍ଦ୍ଦି ପିନ୍ଧିଛନ୍ତି ଅଫିସରକୁ ବଞ୍ଚେଇବା ପାଇଁ ଆଉ ମାଗଣା ଡ୍ରାଇଭର ରଖିବା ପାଇଁ। ସର୍ଦ୍ଦାର ସିଂଙ୍କ ନାମରେ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ଆଜି ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଛି ଯେ ଆମେ ମାମଲା ଦାଖଲ କରିଥିଲୁ, ସର୍ଦ୍ଦାର ସିଂ ଯିଏକି ଦିବ୍ୟରଞ୍ଜନ ସର୍ଦ୍ଦାର ସିଂ କାହିଁକି ସରକାରଙ୍କ ଠାରୁ ଦରମା ନେଉଛନ୍ତି? ଅନୁସୟା ଜେନା ତାଙ୍କୁ କାହିଁକି ଦରମା ଦେବେନି? ସେ ଯେତେବେଳେ ବ୍ୟକ୍ତିଗତ ଡ୍ରାଇଭର ନିଯୁକ୍ତି ହେଇଛନ୍ତି, ତାଙ୍କୁ କାହିଁକି ଅନୁସୟା ଜେନା ଦରମା ଦେବେ ନାହିଁ? ଆମେ ଏଇ ସମ୍ବନ୍ଧୀୟ ମାମଲା ଦାଖଲ କରିଥିଲୁ। ତଥାପି ଆମେ ଯିବା ଯେ ବାଣପୁର ଜେଲର ଘଟଣାକ୍ରମ ପୁଣି ଆଲୋଚନା କରିବା। ଯେତେବେଳେ ଆସାମୀ ଜଣକ ଜେଲ ଡେଇଁ ଚାଲି ଯାଉଥିଲେ, ଜେଲ ଡେଇଁ ଯିବା ସମୟରେ କଣ ଘଟଣା ଘଟିଛି, ତା ପର ମୁହୂର୍ତ୍ତରେ କଣ ଘଟଣା ଘଟିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଏଫଆଇଆର ଦିଆ ହେଲା ନାହିଁ, ଜେଲରେ ଆଲାର୍ମ ବାଜିଲା ନାହିଁ। ଡ୍ୟୁଟିରେ ନଥିବା ବନମାଳୀ ସେଠୀ, ଯିଏକି ଚିଫ ୱାର୍ଡର ବନମାଳୀ ସେଠୀ, ଯେତେବେଳେ ଗେଟ୍ ୱାର୍ଡର ସରଜିତ ସ୍ୱାଇଁ ପାଟି କରିଛନ୍ତି ଯେ ଆସାମୀ ଫେରାର ହେଇଯାଉଛି, ଏ ମହାଶୟଙ୍କର ରକ୍ତ ଗରମ ହେଇଯାଇଛି। 18 ବର୍ଷର ଆର୍ମି ସୈନିକ ପାଲଟି ଯାଇଛନ୍ତି ବନମାଳୀ ସେଠୀ। ସିଧା ଜେଲ ଭିତରକୁ ଆସି ଆତର୍କିତ ଆକ୍ରମଣ କରିଛନ୍ତି ଆସାମୀ ଏବଂ ଆସାମୀକୁ ପାଖାପାଖି 400 ପ୍ରହାର ଦେଇଛନ୍ତି। ମୁଁ କହିବି ଗୋଟେ ଗୋଟେ ନା। ଆମେ ପ୍ରଥମେ ବନମାଳୀ ସେଠୀଙ୍କ କଥା କହୁଛନ୍ତି। ବନମାଳୀ ସେଠୀ ଆସାମୀର ଦୁଇ ଆଣ୍ଠୁକୁ 50 50 100 ପ୍ରହାର ଦେଇଛନ୍ତି, ଯୋଉଠି ଆସାମୀ ଜଣକ ଉଠି ପାରୁନାହିଁ। ଆମେ ଏଇ ସମ୍ବନ୍ଧୀୟ ମାମଲା ଆଜି ରାଜ୍ୟ ମାନବାଧିକାର କମିଶନରେ ଦାଖଲ କରିଛୁ ଯେ ଘଟଣା ସମୟର ସିସିଟିଭି ଫୁଟେଜ ଯାଞ୍ଚ କରି ଆକୁ ତଦନ୍ତ କରାଯାଉ। କାହିଁକି ନା କାହ୍ନୁମଲ୍ଲ ଚତୁର ଅଛନ୍ତି, ସିସିଟିଭି ଟାକୁ ଡିଲିଟ କରିଦେବେ ଏବଂ ଅନୁସୟା ଜେନା ଅଛନ୍ତି ଜଣେ ଦୁର୍ନୀତିଖୋର କରପ୍ଟେଡ ଅଫିସର, ଯିଏକି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ସିସିଟିଭି ଯଦି ଡିଲିଟ କରାଯିବ, କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅନୁସୟା ଜେନାଙ୍କୁ ଆଉ ତଦନ୍ତ ଭାର ଦିଆଯିବ ନାହିଁ। ଖୁଦ୍ ମାନବାଧିକାର କମିଶନ ଜେଲ ଡିଜିଙ୍କୁ କଡା ଭାଷାରେ କହିଛନ୍ତି ଯେ କାହିଁକି ଆପଣ ଏଇ ଡିଆଇଜି ମାନଙ୍କୁ ତଦନ୍ତ ଭାର ଦଉଛନ୍ତି, ସିସିଟିଭି ଫୁଟେଜ କାହିଁକି ଦାଖଲ କରୁନାହାନ୍ତି? ତେଣୁ ଏବେ କାହ୍ନୁମଲ୍ଲଙ୍କର ବଞ୍ଚିବା ରାସ୍ତା କଣ, ମୁଁ ଆପଣଙ୍କୁ ବତେଇବି। କିନ୍ତୁ ଆମେ ଏବେ ଦେଖିବା ଲକ୍ଷ୍ମୀଧର ସେଠୀ ଡ୍ୟୁଟିରେ ନଥିବା ସମୟରେ ଜେଲ ମଧ୍ୟକୁ ଯାଇ ଆସାମୀକୁ ମାରିଛନ୍ତି। ଏଠି ମାନବାଧିକାରକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଯେତେବେଳେ ଆସାମୀ ଜଣକ ଫେରାର ହେଲା, ତାକୁ କାହିଁକି ପୋଲିସ ଜିମାରେ ଦିଆହେଲା ନାହିଁ? ତାକୁ କାହିଁକି ହାତକଡ଼ି ପକେଇ ଜେଲ ମଧ୍ୟରେ ରଖାଯାଇଛି ଏବଂ କାହିଁକି ଦଣ୍ଡପାଣି ପାତ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏଠି ଦଣ୍ଡପାଣି ପାତ୍ର କଣ ରିମୋଟ ସାଜିଛନ୍ତି କି? କାନ୍ଧମଲର ରିମୋଟ କଣ୍ଟ୍ରୋଲର ହଉଛନ୍ତି ଦଣ୍ଡପାଣି। ଏଠି ଦଣ୍ଡପାଣି ସେଠିଙ୍କ ଆଢୁଆଳ ମଧ୍ୟରେ ଆସାମୀକୁ ହ୍ୟାଣ୍ଡକଫ ପକେଇ ରଖାଯାଇଛି। ଆସାମୀ ବିରୋଧରେ ଏଫଆଇଆର ଦିଆଯାଉନି, ହ୍ୟାଣ୍ଡକଫ ପକେଇ ରଖାଯାଉଛି। ଆସାମୀ ଠାରୁ କିଛି ଲେଖେଇ ଆଣିଥିବା ମଧ୍ୟ ଆମ ପାଖକୁ ଅଭିଯୋଗ ପହଞ୍ଚିଛି ଯେ ଆସାମୀ ଜଣଙ୍କୁ ଆତର୍କିତ ଆକ୍ରମଣ କରିଛନ୍ତି ଆଉ ଜଣେ ଫିମେଲ, ଯିଏକି ଜମାଦାର ଅଛନ୍ତି, ଚିଫ ୱାର୍ଡର କବିତା ରାଣୀ ମହାପାତ୍ର। ଏ ମହାଶୟା ଫିମେଲ ୱାର୍ଡର, ଆଙ୍କର ମେଲ ୱାର୍ଡରେ କାମ କଣ? କାହିଁକି ମେଲ ୱାର୍ଡ ପାଖକୁ ଆସି ଆକ୍ରମଣ କଲେ? ତାଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ଦର୍ଜ କରାଯିବ ନାହିଁ? ଏହି ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ କରି ମାମଲାକୁ ଦାଖଲ କରିଛୁ ମାନବାଧିକାର କମିଶନରେ। ବିସ୍ତୃତ ବିବରଣୀ ଦେଇଛୁ ଯେ ବାରମ୍ବାର ଏଇ ଜେଲରେ ହିଁ ଏଇଭଳି ଦୁର୍ଘଟଣା ଘଟୁଛି, କାରଣ ଏଇ ଜେଲର ଅଫିସର ହିଁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ। ଏମାନେ ଜେଲ ମଧ୍ୟରେ ଯୋଉ ଘଟଣା ଘଟି ନଥିବ ତାକୁ ବାହାରକୁ ଆଣିବେ। ଜେଲରେ ଯାହା ଚୋରି ହେଇଥିବ, ଡକାୟତି ହେଇଥିବ, ଠକେଇ ହେଇଥିବ, ସେଇ ସବୁକୁ ବାହାରକୁ ଆସିବ ନାହିଁ। କିନ୍ତୁ ସତ ଫୁଟି ବାହାରିଲା ଭଳି ଆମ ପାଖରେ କାହ୍ନମଲଙ୍କର କଳା କାରନାମାର ପାହାଡ ଭଳି ଡକୁମେଣ୍ଟେସନ ରହିଛି। ଏଠୁ କାହ୍ନମଲ ଖସି ପାରିବେ ନାହିଁ। ମାମଲାର ତଦନ୍ତ ବିଳମ୍ବ ହେଇପାରେ, ବିରୋଧରେ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଇପାରେ, କିନ୍ତୁ ଖସି ପାରିବେନି କାହ୍ନମଲ। କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବ। କବିତା ରାଣୀ ମହାପାତ୍ର ମଧ୍ୟ ଆକ୍ରମଣ କରିଛନ୍ତି, ବେତରେ ଆତର୍କିତ ଆକ୍ରମଣ କି ଲହୁ ଲୁହାଣ କରିଛନ୍ତି ଆସାମୀକୁ। ଏଠି ପ୍ରଶ୍ନ ହଉଛି ଯେ ଫିମେଲ ଚିଫ ୱାର୍ଡର ଜଣକ କାହିଁକି ସେଇ ଜାଗାକୁ ଯାଇଥିଲେ? ଜେଲ ଡିଜି ଏକ୍ସପ୍ଲେନେସନ ମାଗିବେ କି? ସିସିଟିଭି ଯାଞ୍ଚ କରିବେ କି? ତାପରେ ଆଉ ଜଣେ ରହିଲେ ୱାର୍ଡର, ଯିଏକି ଲକ୍ଷ୍ମୀଧର ସାହୁ। ଲକ୍ଷ୍ମୀଧର ସାହୁ ବିଧା, ଗୋଇଠା, କହୁଣୀ, ବେତ ଏତେ ମାଡ ମାରିଛନ୍ତି ଯେ ଆସାମୀ ପାଟିରୁ କଥା ବାହାରି ପାରୁନି। ଏଇ ତିନି ଜଣ ୱାର୍ଡର ସହ ଭିଲିଆନ ସାଜିଥିଲେ କାହ୍ନୁ ମଲ୍ଲ। ଯୋଉଠି ଅଫିସର ଲିଗାଲି ଆକ୍ସନ ନବା କଥା, ସେଠି ଇଲିଗାଲି ମାଡ ମରାଯାଇଛି। ଏମାନଙ୍କର ଅଭ୍ୟାସ, ଏମାନଙ୍କୁ ଟ୍ରେନିଂ ସେଣ୍ଟରରେ ଠିକ ସେ ଟ୍ରେନିଂ ଦିଆଯାଇନି। ଏମାନେ ଆଇନ ଉଲ୍ଲଂଘନ କରୁଛନ୍ତି। ଏମାନେ ହଉଛନ୍ତି ଜେଲର ପ୍ରକୃତ ସରକାର ଠାରୁ ଦରମା ନେଉଥିବା ଗୋଟେ ଗୋଟେ କ୍ରିମିନାଲ। ଏମାନେ ଆସାମୀଙ୍କ ଖାଦ୍ୟ ଚୋରି କରିକି ଖାଇଲେ। ଯାହାଙ୍କୁ ଚୋର କହୁଛନ୍ତି, ସେମାନଙ୍କର ଖାଦ୍ୟରେ ଏମାନଙ୍କର ଘରର ପାହାଡ ତିଆରି ହଉଛି। ସେଇମାନଙ୍କର ଭରସାରେ ଏମାନେ ଲାଞ୍ଚ ନଉଛନ୍ତି ଏବଂ ସେଇ ପଇସାରେ ଏମାନଙ୍କର ଘର ଚଳୁଛି। କିନ୍ତୁ ସେମାନଙ୍କୁ ଏମାନେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ମାଡ ମାରୁଛନ୍ତି, ଚୋର କହୁଛନ୍ତି। ଏମାନଙ୍କ ଭଳି ଅଲାଜକୁ, ଏମାନଙ୍କ ଭଳି ଅଭଦ୍ର ଆଉ ଏ ଦୁନିଆରେ କିଏ ଅଛନ୍ତି କି? ଏଇ ସମାଜର ଏଇ ଭ୍ରଷ୍ଟ ସରକାରୀ କର୍ମଚାରୀ ମାନେ ସରକାରଙ୍କର ଆଢୁଆଳରେ ମଧ୍ୟ ସରକାରଙ୍କ ଠାରୁ କ୍ରାଇମ କରିବା ପାଇଁ ପଇସା ନିଅନ୍ତି। କାନ୍ଧମାଲ 20 ଲକ୍ଷ ଟଙ୍କା ଦେଇ 2023 ବେଚରେ ଆସିଷ୍ଟାଣ୍ଟ ଜେଲର ପଦବୀ ପାଇଛନ୍ତି। ସେ 20 ଲକ୍ଷ ତ ବାହାର କରିବାକୁ ପଡିବ ନା। ଆସାମୀଙ୍କ ଖାଦ୍ୟ ଲୁଟିବା ଦଣ୍ଡପାଣି ପାତ୍ର, ଦଣ୍ଡପାଣି ପାତ୍ର ଭଞ୍ଜନଗର ଜେଲରେ ଥିବା ବେଳେ ଜଣେ ଆସାମୀକୁ ମାରି ଦେଇଛନ୍ତି ଏବଂ ତା ପରେ ପରେ ସେ ଟ୍ରାନ୍ସଫର ହୋଇ ବାଣପୁର ଆସିଛନ୍ତି। ସେ ମାମଲାକୁ ଚାପି ଦିଆଯାଇଛି। ଆମେ ସେଇ ମାମଲାର ରିପୋର୍ଟ ମାଗିଛୁ ରାଜ୍ୟ ସରକାରଙ୍କ ପାଖରୁ। ରିପୋର୍ଟ ଆସିଲା ପରେ ଆମେ ଦଣ୍ଡପାଣି ପାତ୍ରଙ୍କ ନାମରେ ମଧ୍ୟ ମାମଲା ଦାଖଲ କରିବୁ। କୌଣସି ଭ୍ରଷ୍ଟ ଅଫିସରକୁ ଜେଲ ଡିପାର୍ଟମେଣ୍ଟରୁ ଆମେ ରଖେଇ ଦେବୁନି। ବାରମ୍ବାର ମାମଲା ଦାଖଲ କରିବୁ। ଆମେ ଯୋଉ ପଦେ କହିଥିଲୁ, ଜେଲ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଜବୁର କରେଇଦେବୁ। ଜେଲ ଡିଜିଙ୍କୁ ଶାନ୍ତିରେ ବସାଇ ଦେବୁନି ଯଦି ଏ ଭ୍ରଷ୍ଟ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବେ। ଆମେ ବାରମ୍ବାର ଗ୍ରିଭାନ୍ସ ଯିବୁ, ବାରମ୍ବାର କେସ୍ ଦାଖଲ କରିବୁ, ଅନ୍ତତଃ ଏମାନଙ୍କର ଭଦ୍ରମୁଖା ଖୋଲିବୁ। ଏବେ DN Barik, Brahmapur jail superintendent, Brahmapur ମଣ୍ଡଳ କାରାଗାର ଅଧୀନରେ ଯାଉଛି ବାଣପୁର ଜେଲ। ଏ ମହାଶୟ ଜଣକ ଯେତେବେଳେ ଧୀରେନ୍ଦ୍ରନାଥ ବାରିକ ଜେଲ ମଧ୍ୟରେ ପାଣି ପିଉନଥିବା ଅର୍ଜୁନ ସ୍ୱାଇଁଙ୍କ ବିରୋଧରେ କୌଣସି ମାମଲା ଯଦି ଆସିବ, ତୁରନ୍ତ ଜେଲକୁ ଭିଜିଟ କରନ୍ତି କିମ୍ବା ରାଜୀବ ଦାସକୁ ପଠେଇ ଦିଅନ୍ତି। ଏବେ କାହ୍ନୁମାଲ ଯେତେବେଳେ ଜେଲ ମଧ୍ୟରେ କ୍ରାଇମ କରୁଛନ୍ତି, ତାଙ୍କ ଆଖି ଫୁଟି ଯାଇଛି। ଧୀରେନ୍ଦ୍ରନାଥ ବାରିକ ଆଖି ଫୁଟି ଯାଇଛି, ତାଙ୍କୁ ଦେଖାଯାଉନି, କଲ୍ ନାହିଁ, ମେସେଜ ନାହିଁ, ଭିଜିଟ ନାହିଁ। ଦିଗପହଣ୍ଡି ଜେଲକୁ ଅଚାନକ ଯିବେ, କିନ୍ତୁ ବାଣପୁର ଜେଲକୁ ଆସିବେନି, କାରଣ କାହ୍ନୁମଲ ଦେବେ ନୋଟୋ। ନୋଟୋ ମିଳିଗଲେ ସବୁ ସମାନ। ଧୀରେନ୍ଦ୍ରନାଥ ବାରିକଙ୍କୁ ଆମେ ଏଠି ଦୃଢ ନିନ୍ଦା କରୁଛୁ, କାରଣ ଏ ମହାଶୟ ଜଣକ ଭ୍ରଷ୍ଟ ଅଫିସରଙ୍କର ସାଥ ଦଉଛନ୍ତି ଏବଂ ଦୁର୍ନୀତି କରି ଚାଲିଛନ୍ତି। ସେଠି ଜଣେ ଭ୍ରଷ୍ଟ ଅଫିସର ସନ୍ତୋଷ ଦୁର୍ଗାଙ୍କୁ ବଞ୍ଚେଇବା କଥା କୁହନ୍ତୁ କିମ୍ବା କାହ୍ନୁମଲଙ୍କୁ ବାରମ୍ବାର ବଞ୍ଚେଇବା କଥା କୁହନ୍ତୁ, ଏଠି ଧୀରେନ୍ଦ୍ରନାଥ ବାରିକଙ୍କର ଯୋଉ ରହିଛି କର୍ତ୍ତବ୍ୟ, ତାକୁ ଆମେ ନିନ୍ଦା ମଧ୍ୟ କରୁଛୁ ଆଉ ଘୃଣା ମଧ୍ୟ କରୁଛୁ। ଏଇଭଳି ଭ୍ରଷ୍ଟ ଅଫିସର ଜେଲ ଡିପାର୍ଟମେଣ୍ଟ ପାଇଁ ଅଯୋଗ୍ୟ। ଜେଲରେ ଯେତେ କରପସନ କରିବେ ଏଇ ଅଫିସର, କିନ୍ତୁ କାର୍ଯ୍ୟାନୁଷ୍ଠାନ ହବ ଜେଲରୁ ପାଣି ପିଉନଥିବା ୱାର୍ଡ, ଜେଲକୁ କଳୁଷିତ କରିବାକୁ ଦଉନଥିବା ଅଫିସର। ଯୋଉ ଅଫିସର ଜେଲ ମଧ୍ୟରେ ଯେତେ ଆସାମୀଙ୍କ ମାନବାଧିକାରକୁ ବଞ୍ଚେଇବେ, ସେମାନେ ସେତେ ପନିଶମେଣ୍ଟ ପାଇବେ। ସେମାନଙ୍କୁ ଟ୍ରାନ୍ସଫର, ସେମାନଙ୍କୁ ଡେପୁଟେସନ, ସେମାନଙ୍କୁ ପ୍ରମୋସନ ମିଳିବ ନାହିଁ। ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ଏଇ ଡିପାର୍ଟମେଣ୍ଟ ମାନୁନାହାନ୍ତି, ଏବଂ ଅନୁସୟା ଜେନା ସ୍ୱାଗତ ରଥଙ୍କ କେସରେ କହିଥିଲେ ଯେ ଜେଲ ଡିଜି ନିର୍ଦ୍ଦେଶ ଦେଲେ ମୁଁ କଣ ମାନିବାକୁ ବାଧ୍ୟ ନାଇଁ। ସିଏ କେବଳ ଯୋଉଠି ପଇସା ମିଳିବ ସେଠି ହିଁ ମାନିବାକୁ ବାଧ୍ୟ। କାରଣ ଏଠି ଡିଆଇଜି ଅନୁସୟା ଜେନା ହଉଛନ୍ତି ଜେଲ ଡିପାର୍ଟମେଣ୍ଟର ଜଣେ ଦୁର୍ନୀତିଖୋର ଅଫିସର। ଏ ମହାଶୟା କେବଳ ଟଙ୍କା ମିଳୁଥିବା। ଏବେ ଯଦି ମଣ୍ଟୁ ହାଲି, ଇନ୍ଦ୍ରଜିତ ବେହେରା 30-30 ହଜାର ଦେଇଦେବେ, ତାଙ୍କୁ କଟକ ଜେଲକୁ ଟ୍ରାନ୍ସଫର ହବାର ଅଛି, 24 ଘଣ୍ଟା ଲାଗିବନି, ଅନୁସୟା ଜେନା କରିଦେବେ। କିଛି ଡିଜିଙ୍କ ନିର୍ଦ୍ଦେଶ ଦରକାର ନାହିଁ। କାରଣ ଅନୁସୟା ଜେନା କୁହନ୍ତି ମୁଁ ହଉଛି ଜଣେ ଅଯୋଗ୍ୟ ଅଫିସର, ଭ୍ରଷ୍ଟାଚାର ଅଫିସର, ଦୁର୍ନୀତିରେ ନମ୍ବର 1 ଅଫିସରଙ୍କୁ ବଞ୍ଚେଇବି, ଲାଞ୍ଚ ଖାଇବି ଏବଂ ଯିଏ ଯାହା କହିବ ତାହା କରିବି। ପଇସା ମତେ ଦରକାର, ପଇସା ପାଇଁ ମୁଁ କିଛି ବି କରିପାରିବି। ଆମେ କିନ୍ତୁ ଛାଡ଼ିବୁନି ମ୍ୟାଡାମ। ଆପଣଙ୍କର 10 ମାସିଆ ବଦଳିର ଏକ୍ସପ୍ଲାନେସନ ଆପଣ ଦବାକୁ ବାଧ୍ୟ। ଆପଣ ଟେଲିଫୋନିକ କଲରେ ସସ୍ପେଣ୍ଡ କରିଥିବା ୱାର୍ଡର 2 ଜଣଙ୍କର ଏକ୍ସପ୍ଲାନେସନ ଦେବା ପାଇଁ ବାଧ୍ୟ। ଆପଣ ସୁଶୀଲ ପାତ୍ର ଠାରୁ ପଇସା ନେଲେ, କିନ୍ତୁ ବୁଲୁ ମାଟିଆକୁ ଛାଡ଼ିଦେଲେ। କିନ୍ତୁ ଖବର ଆମ ପାଖରେ ରହିଛି, ଆପଣ ବୁଲୁ ମାଟିଆଙ୍କ ଠାରୁ ଛୁଟି ପାଇଁ ମଧ୍ୟ ଲାଞ୍ଚ ନିଅନ୍ତି, ଏବଂ ଆମ ପାଖରେ ଏମିତି କିଛି ପ୍ରମାଣ ରହିଛି ଆପଣ କୋଉଠି ଲାଞ୍ଚ ନେଇଥିଲେ, ଆପଣଙ୍କର ଫୁଟେଜ ମଧ୍ୟ ଆମ ପାଖରେ ରହିଛି। ଠିକ ଜାଗାରେ ଆମେ ଦେଖେଇବୁ ଏବଂ ଆପଣ କିଭଳି କେତେ ସ୍ଥଳସ୍ତରକୁ ଯାଇପାରନ୍ତି ଆମେ ଜେଲ ଡିଜିଙ୍କ ପାଖରେ ତାହା ଉପସ୍ଥାପନ କରିବୁ। ବୁଲୁ ମାଟିଆ ସୁଶୀଲ ପାତ୍ରଙ୍କ କେସରେ ଲକ୍ଷ ଟଙ୍କା ଲାଞ୍ଚ ଦେଲେ, ଆପଣ ନେଇ ଆସିଲେ। ଆପଣ ଛୁଟି ସାଙ୍କସନ କରିବା ପାଇଁ ମଧ୍ୟ ଲାଞ୍ଚ ନେବେ। ଧନ୍ୟ ଆପଣଙ୍କର ଡିଆଇଜି ପଣିଆ। ସେ ଯାହା ହଉ, ଅଶୋକ ପ୍ରଧାନ ମାମଲାରେ ଆମେ ରାଜ୍ୟ ମାନବାଧିକାର କମିଶନରେ ମାମଲା ଦାଖଲ କରିଛୁ ଏବଂ ଜେଲ ଡିଜିଙ୍କୁ ମଧ୍ୟ ଅନୁରୋଧ କରିବୁ ତୁରନ୍ତ ସିସିଟିଭି ଫୁଟେଜକୁ ଜବ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ, ଅନ୍ୟଥା ଏଇ ଅଭିଯୁକ୍ତ ମାନେ ପୁଣି ଖସିଯିବେ। କିନ୍ତୁ ଆମେ ଛାଡ଼ିବୁନି ସାର୍, ଆମେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ଆମେ କସରତ ଜାରି ରଖିବୁ। ଆପଣ ସିସିଟିଭି ଫୁଟେଜକୁ ଡିଲିଟ କରନ୍ତୁ କି ରଖନ୍ତୁ। ଆପଣଙ୍କୁ ମୁଁ ଆଉ ଥରେ ମନେ ପକେଇ ଦଉଛି, ଚିତ୍ତ ପାତ୍ର, ପୂର୍ବତନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲର ଜେଲର ଚିତ୍ତ ପାତ୍ର, 2022 ଅଗଷ୍ଟ, এটা 2025 ଅଗଷ୍ଟ 22 ତାରିଖ 25 ତାରିଖ, 3 ଦିନ ଡିଫରେନ୍ସ, ସିସିଟିଭି ଫୁଟେଜକୁ ଡିଲିଟ କରିଦିଆଯାଇଥିଲା। ଏସପି ସାଗରିକା ନାଥ ଏବଂ ଆଇଆଇସି ଟାଉନ ଥାନା 2 ଜଣ ମିଶି ପ୍ରୁଫ କରାଇଥିଲେ ଏବଂ ଶେଷରେ ହାର ମାନିବାକୁ ପଡିଥିଲା ଚିତ୍ତ ପାତ୍ରଙ୍କୁ, ଯିଏ ଏବେ ଅନୁଗୁଳ, ଯିଏ ଏବେ ତାଲଚେର ଜେଲର ଜେଲର ଅଛନ୍ତି। ଏ ମହାଶୟ ଜେଲର ସିସିଟିଭି ଫୁଟେଜକୁ ଚତୁରତାର ସହିତ ଡିଲିଟ କରିଦେଇଥିଲେ। ସିସିଟିଭି ଫୁଟେଜକୁ ଡିଲିଟ କରିବା ମାନେ ଅପରାଧକୁ ଘୋଡେଇବା, ପ୍ରମାଣ ନଷ୍ଟ କରିବା, ଯୋଉଠି ଆଇପିସି 201 ଲାଗୁଥିଲା। ଏବେ ଏମାନେ ସିସିଟିଭି ଫୁଟେଜକୁ ବାରମ୍ବାର ଓମିଟ କରିଦିଅନ୍ତି, ଡିଲିଟ କରିଦିଅନ୍ତି। ଏମାନଙ୍କ ବିରୋଧରେ jail DG, jail superintendent, DIG କି କେହି ବି ଜେଲକୁ ଆଜି ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, କାରଣ ଏଠି ଲାଞ୍ଚ ମିଳିବ। ଆଉ ଜେଲ ଡିଜି କେବଳ ଦର୍ଶକ ସାଜିଛନ୍ତି। ମହାଭାରତରେ ଭୀଷ୍ମ ଦର୍ଶକ ସାଜିଲା ଭଳି ଜେଲ ଡିଜି କେବଳ ଦର୍ଶକ ସାଜିଛନ୍ତି। ଏଠି ଗରିବ ସାହୁ ନାହାନ୍ତି, ଡିଆଇଜି ଅଛନ୍ତି। ହେଡକ୍ୱାର୍ଟର ଡିଆଇଜି ବୀରେନ ସାହୁ ମଧ୍ୟ ଜେଲକୁ ଭିଜିଟ୍ କରୁନାହାନ୍ତି। ଏତେ ବଡ ଘଟଣା ଘଟିଲା, ଆସାମୀ ଫେରାର ହେଲା, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ, ଆସାମୀ ବିରୋଧରେ ଏଫଆଇଆର ନାହିଁ, କେବଳ ତାକୁ ମାଡ ମରାଯିବ। କାହିଁକି ଜେଲ ମାନୁଆଲରେ କୋଉଠି ଲେଖାଯାଇଛି ଯେ ଆସାମୀ ଫେରାର ହେଲେ ତାକୁ ଖାଲି ମାଡ ମରାଯିବ? କାହିଁକି ସିସିଟିଭି ଫୁଟେଜ ଜପ୍ତ କରାଯିବନି? କାହିଁକି ଜେଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି? କାହିଁକି ଡ୍ୟୁଟିରେ ଥିବା ୱାର୍ଡର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି? ଏବଂ କାହିଁକି ଅଶୋକ ପ୍ରଧାନ ଜମ୍ପ କରି ଯାଉଥିଲେ କି ତାଙ୍କୁ ଛାଡି ଦିଆଯାଉଥିଲା? କାହ୍ନୁମଲ 20 ଲକ୍ଷ ଟଙ୍କା ଆଦାୟ କରିବା ପରେ କିଛି ଟଙ୍କା ପାଇବା ଆଶାରେ ତାକୁ ଛାଡି ଦଉଥିଲେ ଏବଂ ତାକୁ ଚତୁରତାର ସହିତ ସରଜିତ ସ୍ୱାଇଁ ଏବଂ ସୁଇପର ଧରିଦେଲେ। ଏହା ତଦନ୍ତ ସାପେକ୍ଷ ନୁହଁ କି? କେବେ ଜେଲ ଡିପାର୍ଟମେଣ୍ଟର ଡିଜିଙ୍କର ଆଖି ଖୋଲିବ? ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ର ବାରିକ କାହିଁକି ଜେଲକୁ ଭିଜିଟ କଲେନି? କାହିଁକି କାହ୍ନୁମଲକୁ ଏକ୍ସପ୍ଲେନେସନ ମାଗିଲେନି? ଧୀରେନ୍ଦ୍ର ବାରିକ ସାର୍, ଆପଣ କେବଳ ୟୁଟ୍ୟୁବର ସୁନୀଲ ରଥ ସହିତ କିଏ ସମ୍ପର୍କ ଅଛନ୍ତି ଖୋଜିକି ବାହାର କରିବେ। ଆମର ବ୍ୟକ୍ତିଗତ ମାମଲା, ଆମେ କୌଣସି ସରକାରୀ କର୍ମଚାରୀ ନୁହଁ ଯୋଉଠି ଆପଣଙ୍କର କୌଣସି ଅଧିକାର ନାହିଁ। ଆମର ସହିତ କାହାର ସମ୍ପର୍କ ରହିଲା ନ ରହିଲା ଆପଣ ବିଚାର କରିବେ, କାରଣ ଆମେ ସରକାରୀ କର୍ମଚାରୀ ନୁହଁ କି ଆପଣଙ୍କ କର୍ମଚାରୀ ନୁହଁ। କିନ୍ତୁ ଆମେ ଆପଣ କାହା ସମ୍ପର୍କରେ ରହିଲେ, କୋଉଠି ଲାଞ୍ଚ ନେଲେ, କାହାକୁ ଡ୍ରାଇଭର ରଖିଲେ, କୋଉଠି କିଚେନ ଚଲେଇଲେ, କୋଉଠି ସତ୍ୟପାତ୍ରକୁ ମାଡ ମାରିଲେ, କୋଉଠି ଏକ୍ସଟ୍ରା କିଚେନ ଖୋଲିଲେ, କୋଉଠି କ୍ୟାଣ୍ଟିନରେ ଏକ୍ସପାୟରି ପ୍ରଡକ୍ଟ ବିକିଲେ, କୋଉଠି ବାବୁ ରେଡ୍ଡିଙ୍କୁ ଡ୍ରାଇଭର ରଖି କୋଉଠି କୋଉଠିକି ବୁଲିଲେ, ଆମେ ସବୁ ହିସାବ ରଖିବୁ। କାହିଁକି ଆପଣ ହେଲେ ସରକାର କର୍ମଚାରୀ, ଆମେ ହେଲୁ ପବ୍ଲିକ। ଆପଣଙ୍କ ବିରୋଧରେ ଆମେ ଅଭିଯୋଗ ବି ଦାଖଲ କରିପାରିବୁ। ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ ହଉଛି ଆପଣ ଭିଆରଏସ୍ ନେଇଯାଆନ୍ତୁ, କିନ୍ତୁ ଆମେ କମ୍ପ୍ଲେନ ଦବୁ। ଆପଣ ଯଦି ବାଣପୁର ଜେଲକୁ ଆସିବେନି ଆମେ କମ୍ପ୍ଲେନ ଦବୁ। ଆପଣ ଯଦି ମିଥ୍ୟା କେସ୍ କରିବେ ଆମେ କମ୍ପ୍ଲେନ ଦବୁ। ଯଦି ଅତ୍ୟଧିକ ଭାବେ ହାଇକୋର୍ଟରେ ଆମେ ମାମଲା ଦାଖଲ କରିବୁ, କଣ୍ଟେମ୍ପ୍ଟ ଦାଖଲ କରିବୁ, ଆପଣଙ୍କୁ ହାଜର ମଧ୍ୟ କରିବୁ। ଆପଣ ଶିଖି ଯାଆନ୍ତୁ ଯେ ଜେଲ ମାନୁଆଲ ଅନୁସାରେ କାମ କରନ୍ତୁ। ଆପଣ ଟେଲିଫୋନରେ ମଝିରେ ଅର୍ଡର ବାହାର କରିଦେବେ ଯେ ଟେଲିଫୋନରେ ସରକାରୀ କର୍ମଚାରୀ କୌଣସି ମିଡିଆ ସହିତ କଥା ହେବେ ନାହିଁ, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ଭୟଭୀତ କରାଇବା ପାଇଁ ଏଇ ଅର୍ଡର ପାସ୍ କରନ୍ତୁ। ଆପଣ 10-12 ବର୍ଷ ଧରି ୱାର୍ଡର ମାନଙ୍କୁ ନିଜ ପାଖରେ ରଖିବେ, କିନ୍ତୁ ଯୋଉମାନଙ୍କର ନିହାତି ଆବଶ୍ୟକ ତାକୁ ଟ୍ରାନ୍ସଫର କରିଦେବେ। ଆପଣଙ୍କର ୱାର୍ଡର ମାନେ, ଆପଣଙ୍କର ଅଫିସର ମାନେ ବର୍ଷ ବର୍ଷ ଧରି ଏଇଠି କ୍ୱାର୍ଟର ସେଇଠି କ୍ୱାର୍ଟର ରଖିବେ, କିନ୍ତୁ ଅଲଗା ଜଣକୁ ସେ କେବିକେ ଏରିଆ ମଧ୍ୟ ହେଇଥାଉ ତାକୁ ଆପଣ ମାଗିବେ, ଫାଇନ ପକେଇବେ। ଏସବୁ ଭୁଲି ଯାଆନ୍ତୁ ସାର୍। ସନ୍ତୋଷ ଦୁର୍ଗା ତାଙ୍କ ପୁଅର ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ଯୋଉ ମାମଲା ଏବେ ଭିଜିଲାନ୍ସ ପାଖକୁ ପୁଣି ଯାଇଛି, ସେଇ ମାମଲାରେ ଆପଣ ସନ୍ତୋଷ ଦୁର୍ଗାକୁ ବଞ୍ଚେଇବେ। ଆକାଉଣ୍ଟରେ ପ୍ରମାଣ ଥିବ। ଆପଣଙ୍କ ଜେଲରେ ଏମିତି ମଧ୍ୟ ଆସାମୀ ଥିବେ ଯୋଉମାନେ ବିନା ପ୍ରମାଣରେ ଦଣ୍ଡ ପାଉଛନ୍ତି, କିନ୍ତୁ ଏଠି ପ୍ରମାଣ ଥାଇ ମଧ୍ୟ ଆପଣ ଖସେଇ ଦଉଛନ୍ତି। ଧର୍ମ ସହିବ ତ? ଆଗକୁ ଦେଖନ୍ତୁ, କେବଳ ଏଇ ସମୟଟା ସବୁଦିନ ନଥିବ। ଧର୍ମ ସବୁ ଦେଖୁଛି, ଅନ୍ୟାୟ କରିବେ ଦିନେ ଗାଢରେ ନିଶ୍ଚିତ ଭାବରେ ପଡିବେ। ଆଉ ସେଇଦିନ ଏଇ ସୁନୀଲ ରଥକୁ ମନେ ପକାଇବେ ଯେ ଇଏ ଠିକ କହୁଥିଲା, ଆମେ ଆଉ ପାପ କରିବାନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।